ମୁଁ କିଛି ବି କରିନି। ଆପଣ ମୋ ଉପରେ ମିଛ ଅଭିଯୋଗ ଲଗାଉଛନ୍ତି, ମୋତେ ଯିବାକୁ ଦିଅନ୍ତୁ। କ'ଣ ତୁ ମୋତେ ମିଛୁଆ କହୁଛୁ? ତୁ ଏବେ ଗୋଟେ ପୋଲିସ ଅଫିସରକୁ ମିଛୁଆ କହୁଛୁ, ଏବେ ତତେ ଜେଲ୍ ଯିବାକୁ ହିଁ ପଡ଼ିବ। ତାପରେ ଇନ୍ସପେକ୍ଟର ପାରା ମିଟୁ ଶୁଆକୁ ବିନା କିଛି ଦୋଷରେ ଜେଲରେ ବନ୍ଦ କରିଦିଏ। କ'ଣ ସେ ଦୁଷ୍ଟ ପୋଲିସ ପାରା ମିଟୁ ଶୁଆକୁ ବିନା ଦୋଷରେ ଜେଲରେ ବନ୍ଦ କରିଦେଲା? ଯେବେଠୁ ସେ ପାରା ଆମ ଜଙ୍ଗଲର ଇନ୍ସପେକ୍ଟର ହେଇଛି, ଆମ ଉପରେ ଖାଲି ଅତ୍ୟାଚାର କରୁଛି। ନା, ଏବେ ମୁଁ ତାକୁ ଜମାରୁ ଛାଡ଼ିବିନି। ସେ ତା ମନ ଇଚ୍ଛା ଯାହା ପାରୁଛି ସେୟା କରୁଛି। ନା, ମୁଁ ତାକୁ ଏବେ ଜମାରୁ ଛାଡ଼ିବିନି। କାଳୁ କାଉ ବହୁତ ରାଗିଯାଏ, ଆଉ ସେ ଇନ୍ସପେକ୍ଟର ପାରା ପାଖକୁ ଯିବାକୁ ଲାଗେ। ଇନ୍ସପେକ୍ଟର ପାରା, ଇଏ ତମେ କ'ଣ କରୁଛ? ଯାହାକୁ ପାରୁଛ ବିନା ଦୋଷରେ ଜେଲରେ ବନ୍ଦ କରିଦେଉଛ, ଏହା କିଛି ଠିକ୍ ହେଉନି। ଜଲ୍ଦି ଜଲ୍ଦି ମିଟୁ ଶୁଆକୁ ବାହାର କର, ନହେଲେ ମୁଁ ମିଠୁ ମହାରାଜଙ୍କ ପାଖକୁ ଯିବି। କାଳୁ କାଉ ଧୀରେ କହ, ନହେଲେ ତତେ ବି ଜେଲରେ ବନ୍ଦ କରିଦେବି। ଆଚ୍ଛା, ବନ୍ଦ କରିକି ଦେଖେଇଲ, ମୁଁ ତମକୁ ଡରିନି। ଆଚ୍ଛା, ଏମିତି କଥା, ସୈନିକ ଏ କାଳୁ କାଉକୁ ନେଇ ଜେଲରେ ବନ୍ଦ କରିଦିଅ। ଇନ୍ସପେକ୍ଟର ପାରା କାଳୁ କାଉକୁ ବି ଜେଲ ଭିତରେ ବନ୍ଦ କରିଦିଏ। ସେ ଇନ୍ସପେକ୍ଟର ପାରା ବହୁତ ଦୁଷ୍ଟ ଥିଲା। ସେ ପକ୍ଷୀମାନଙ୍କୁ ବନ୍ଦୀ କରି ଆରପଟ ଜଙ୍ଗଲରେ ପେଚା ଜମିଦାରକୁ ବିକୁଥିଲା। ପେଚା ଜମିଦାର ଇନ୍ସପେକ୍ଟର ପାରାକୁ ପକ୍ଷୀ ବଦଳରେ ବହୁତ ସାରା ପଇସା ଦେଉଥିଲା। ପେଚା ଜମିଦାର ପକ୍ଷୀମାନଙ୍କୁ ନେଇ ତା ଘରେ କାମ କରାଉଥିଲା। ଗୋଟିଏ ଦିନ ରାତିରେ ଇନ୍ସପେକ୍ଟର ପାରା ଦୁଇଟି ପକ୍ଷୀକୁ ବନ୍ଦୀ କରି ପେଚା ଜମିଦାରକୁ ବିକିବାକୁ ଆଣିଥିଲା। ମିନୁ ଚଢ଼େଇ ବି ଇନ୍ସପେକ୍ଟର ପାରା ପଛେ ପଛେ ଆସି ସବୁ ଦେଖୁଥିଲା। ସାବାସ ଇନ୍ସପେକ୍ଟର ପାରା, ଏମିତି କାମ କରୁଥା, ଆଉ ମୋତେ ବହୁତ ସାରା ପକ୍ଷୀ ଆଣିକି ଦିଏ, ମୁଁ ତତେ ବହୁତ ଜଲ୍ଦି କୋଟିପତି କରିଦେବି। ମୁଁ ଚାହୁଁଛି ତମ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମୋର ଗୁଲାମ ବନେଇବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ବହୁତ ସାରା ପକ୍ଷୀ ଆଣିକି ଦେବି। ବାସ୍ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେମିତି ମିଠୁ ମହାରାଜ ଏ କଥା ଜାଣିବେନି। ଯଦି ସେ ଜାଣିବେ ତାହେଲେ ମୋତେ ମାରିଦେବେ। ଏ ଇନ୍ସପେକ୍ଟର ପାରା କେତେ ଦୁଷ୍ଟ, ନିଜ ଜଙ୍ଗଲର ପକ୍ଷୀମାନଙ୍କୁ ଆଣି ଏଠି ବିକୁଛି। ନା, ମୁଁ ଏମାନଙ୍କୁ ଜମାରୁ ଛାଡ଼ିବିନି, ଏବେ ଏମାନଙ୍କୁ ଦଉଚି ରୁହ। ମିନୁ ଚଢ଼େଇ କିଛି ଚିନ୍ତା ନ କରି ସେମାନଙ୍କ ସାମ୍ନାକୁ ଯାଏ। ଇନ୍ସପେକ୍ଟର ପାରା, ତୁ କେତେ ଖରାପ, ନିଜ ଜଙ୍ଗଲର ପକ୍ଷୀମାନଙ୍କୁ ଆଣି ଏଠି ବିକୁଛୁ। ଏବେ ମୁଁ ମିଠୁ ମହାରାଜଙ୍କ ପାଖକୁ ଯାଇ ସବୁ କଥା କହିବି, ସେ ତତେ ଜମାରୁ ଛାଡ଼ିବେନି। ନାଇଁ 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 ମ, ଏ ଚଢ଼େଇ, ତୁ ଆମକୁ କ'ଣ ପିଲା ଭାବିଲୁ? ତୁ ଏଠୁ ପଳେଇବୁ ଆଉ ଆମେ ଦେଖୁଥିବୁ। ଏ ଜଙ୍ଗଲ ସାରା ମୋ ଲୋକମାନେ ଅଛନ୍ତି, ସେ ତତେ ଜୀବନରୁ ମାରିଦେବେ। ଆଜିଠୁ ତୁ ବି ମୋ ଘରେ ଚାକର ହେଇ କାମ କରିବୁ। ଆସିଲା ହେରି ମୋତେ ଧରିବାକୁ, ଆଜିଠୁ ତୁ ଏ ପକ୍ଷୀମାନଙ୍କ ଭଳି ଗୁଲାମ ହେଇକି ରହ। ଜମିଦାର ବାବୁ, ମୁଁ ତାହେଲେ ଆସୁଛି, କାଲି ପୁଣି ପକ୍ଷୀ ଆଣିକି ଆସିବି। ଏହା କହି ଇନ୍ସପେକ୍ଟର ପାରା ସେଠାରୁ ଚାଲିଯାଏ। ଚଢ଼େଇ, ତୁ ବି ଆଜିଠୁ ମୋର ଗୁଲାମ, ଆଜିଠୁ ତୁ ମୋ ଘରେ କାମ କରିବୁ। ଆଉ ହଁ, ଯଦି କିଛି ଚାଲାକି କରିବାକୁ ଚେଷ୍ଟା କରିଛୁ, ମୋ ଲୋକମାନେ ତତେ ଜୀବନରୁ ମାରିଦେବେ। ତା ପରଦିନଠୁ ମିନୁ ଚଢ଼େଇ ପେଚା ଜମିଦାର ଘରେ କାମ କରିବାକୁ ଲାଗେ। ମୁଁ ତ ଏ ଜଙ୍ଗଲକୁ ଆସିକି ପୁରା ଫସିଗଲି, ଯଦି ମୁଁ ଏଠି ବନ୍ଦୀ ହେଇକି ରହିବି ତାହେଲେ ତ ସେ ଦୁଷ୍ଟ ଇନ୍ସପେକ୍ଟର ସବୁ ପକ୍ଷୀମାନଙ୍କୁ ଆଣି ଏଠି ବିକିଦେବ, ଆଉ ଆମ ଜଙ୍ଗଲ ଖାଲି କରିଦେବ। ନା, ମୋତେ ଏଠୁ ବାହାରିବାର ରାସ୍ତା ଖୋଜିବାକୁ ପଡ଼ିବ। ମିନୁ ଚଢ଼େଇ କିଛି ଭାବିବାକୁ ଲାଗେ, ଆଉ ତା ମୁଣ୍ଡକୁ କିଛି ଉପାୟ ଆସେ। ରାତି ହୁଏ, ଯେତେବେଳେ ପେଚା ଜମିଦାର ଘରକୁ ଆସେ ତାର ଗୋଟେ ସୈନିକ କୁହେ, ଜମିଦାର ବାବୁ, କାଲି ଯୋଉ ଚଢ଼େଇ କାମ କରିବାକୁ ଆସିଥିଲା ସେ ଆଜି କାମ କରୁ କରୁ ମରିଯାଇଛି। ଆପଣ ଯଦି କହିବେ
ମୁଁ ୟାକୁ ନେଇ ପାହାଡ଼ ଉପରେ ଫୋପାଡ଼ି ଦେଇ ଆସିବି, ନହେଲେ ଆମ ଜଙ୍ଗଲ ବହୁତ ଗନ୍ଧେଇବ। ହଁ ହଁ, ତୁ ଠିକ୍ କହିଛୁ, ୟାକୁ ନେଇ ପାହାଡ଼ ଉପରେ ଫୋପାଡ଼ି ଦେଇ ଆସେ। ତାପରେ ସୈନିକ ପେଚା ମିନୁ ଚଢ଼େଇକୁ ନେଇ ପାହାଡ଼ ଉପରେ ପକାଇ ଦିଏ, ଆଉ ସେଠାରୁ ଚାଲିଯାଏ। ଜମିଦାର ପେଚା, ତୁ କ'ଣ ଏକା ଚାଲାକ? ତୋଠୁ ମୁଁ ବହୁତ ଚାଲାକ। ଏବେ ଦେଖେ, ମୁଁ ମିଠୁ ମହାରାଜଙ୍କୁ କହି ତତେ ଆଉ ଇନ୍ସପେକ୍ଟର ପାରାକୁ ଭଲ ମଜା ଶିଖେଇବି। ସକାଳୁ ମିନୁ ଚଢ଼େଇ ସିଧା ମିଠୁ ମହାରାଜଙ୍କ ପାଖକୁ ଯାଏ। ଆରେ ମିନୁ ଚଢ଼େଇ, ତୁ ଏତେ ଦିନ ଯାଏ କୋଉଠି ଥିଲୁ? ଜଙ୍ଗଲରେ ତ କାଇଁ ମୁଁ ତତେ ଦେଖୁନଥିଲି। ତାପରେ ମିନୁ ଚଢ଼େଇ ଇନ୍ସପେକ୍ଟର ପାରା ବିଷୟରେ ସବୁ କଥା କୁହେ। ମହାରାଜ, ଆପଣ ଯାହାକୁ ଏ ଜଙ୍ଗଲର ସେବା କରିବା ପାଇଁ ଇନ୍ସପେକ୍ଟର ବନେଇଛନ୍ତି, ସେ ଏ ଜଙ୍ଗଲର ପକ୍ଷୀମାନଙ୍କୁ ନେଇ ବିକି ଦଉଛି। ଏବେ ଆପଣ ଏହାର ବିଚାର କରନ୍ତୁ। ତୁ ଚିନ୍ତା କରେନି ମିନୁ, ମତେ କିଏ ଧୋକା ଦେବ ଏଇଟା ମୁଁ ହେବାକୁ ଦେବିନି। ଏବେ ତାକୁ ମୁଁ ଜମାରୁ ଛାଡ଼ିବିନି। ଇନ୍ସପେକ୍ଟର ପାରା ପୁଣି ଥରେ ଗୋଟିଏ ପକ୍ଷୀକୁ ନେଇ ଜମିଦାର ପେଚା ପାଖକୁ ଯାଇଥିଲା। ସେତିକି ବେଳେ ମିଠୁ ମହାରାଜ ବି ତାଙ୍କ ସୈନିକମାନଙ୍କୁ ସେଠାକୁ ପଠାନ୍ତି। ସେମାନେ ଯାଇ ଜମିଦାର ପେଚା ଆଉ ଇନ୍ସପେକ୍ଟର ପାରାକୁ ଘେରି ଯାଆନ୍ତି। ଯିଏ ଚାଲାକି କରିବାକୁ ଚେଷ୍ଟା କରିବ ଏଇଠି ତାଙ୍କୁ ମାରିଦେବି। ଜଙ୍ଗଲ ସାରା ତ ମୋ ସୈନିକମାନେ ଥିଲେ, ତାହେଲେ ଏମାନେ ଭିତରକୁ କେମିତି ଆସିଲେ? ତୋ ଲୋକମାନଙ୍କୁ ଆମେ ମାରିଦେଇଛୁ, ସେମାନେ ଆମର କିଛି କରିପାରିବେନି। ତାପରେ ସେମାନେ ଇନ୍ସପେକ୍ଟର ପାରା ଆଉ ପେଚାକୁ ନେଇ ମହାରାଜଙ୍କ ପାଖକୁ ଯାଆନ୍ତି, ଆଉ ସେମାନଙ୍କୁ ଜେଲରେ ବନ୍ଦ କରିଦିଅନ୍ତି। ତାପରେ ଯେଉଁ ପକ୍ଷୀମାନେ ପେଚା ଜମିଦାର ପାଖରେ ଥିଲେ ସେମାନେ ଜଙ୍ଗଲକୁ ଫେରି ଆସନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା, ସୈନିକମାନେ ମିନୁ ଚଢ଼େଇକୁ କୋଉଠି ପକାଇ ଦେଇ ଆସନ୍ତି? ଉତ୍ତର ଆମକୁ ତଳେ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ। ସିଙ୍ଗଡ଼ା ନବ ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା, ଗୋଟିଏ ଥର ଖାଇଲେ ବାରମ୍ବାର ଆସିବ, ଗୋଟିଏ ସିଙ୍ଗଡ଼ା ମାତ୍ର 10 ଟଙ୍କା। ଚିଲ ଭାଇ, ମତେ 5ଟା ସିଙ୍ଗଡ଼ା ଦବ, ତମ ସିଙ୍ଗଡ଼ା ମୋ ସ୍ତ୍ରୀକୁ ଭାରି ଭଲ ଲାଗୁଛି। ଇଏ ନିଏ ସିଙ୍ଗଡ଼ା। ମିଟୁ ଶୁଆ ଚିଲକୁ ପଇସା ଦେଇ ସିଙ୍ଗଡ଼ା ନେଇ ଚାଲିଯାଏ। ଏମିତି ଚିଲ ସିଙ୍ଗଡ଼ା ବିକିବାକୁ ଲାଗେ। ସେତିକି ବେଳେ ବିୟୁଟି ସେଠାକୁ ଆସେ। ଚିଲ ଭାଇ, ମୁଁ କେତେବେଳୁ ତମ ସିଙ୍ଗଡ଼ା ଖାଇବି ବୋଲି ଅପେକ୍ଷା କରିକି ବସିଥିଲି, ତମ ସିଙ୍ଗଡ଼ା ନ ଖାଇଲେ ମୋ ପେଟ ଜମା ପୁରୁନି। ଜଲ୍ଦି ଜଲ୍ଦି ମତେ 20ଟା ସିଙ୍ଗଡ଼ା ଦେଲ, ଆଉ ଇଏ ନିଅ ପଇସା। ଏହି ଭାବରେ ଚିଲ ଜଙ୍ଗଲରେ ସିଙ୍ଗଡ଼ା ବିକ୍ରି କରୁଥିଲା। ଗୋଟିଏ ଦିନ ରାନୀ କାଳୁ କାଉକୁ କୁହେ, କାଳୁ ହେଇଟି ଦେଖ, ଚିଲ ଭାଇ ସିଙ୍ଗଡ଼ା ବିକିବାକୁ ଆସିଲେଣି, ମୁଁ କେବେ ବି ସିଙ୍ଗଡ଼ା ଖାଏନି, ତମେ ମୋ ପାଇଁ ସିଙ୍ଗଡ଼ା କିଣିକି ଆଣୁନ। ଆରେ ରାନୀ, ମୋ ପାଖରେ ପଇସା ନାହିଁ ସିଙ୍ଗଡ଼ା କିଣିବାକୁ, ଚିଲ ଭାଇ ବିନା ପଇସାରେ ସିଙ୍ଗଡ଼ା ଦେବନି, ମୁଁ ତତେ ଆଉ କେବେ ସିଙ୍ଗଡ଼ା ଆଣିକି ଦେବି। ନା ନା, ମୁଁ ଆଜି ସିଙ୍ଗଡ଼ା ଖାଇବି, ଆଜି ମତେ ସିଙ୍ଗଡ଼ା ଆଣିକି ନ ଦେଲେ ମୁଁ ତମକୁ ଛାଡ଼ି ମୋ ବାପ ଘରକୁ ପଳେଇବି। ନାଇଁ ନାଇଁ, ତମେ କୁଆଡ଼େ ଯାଅନି, ମୁଁ ଯାଉଛି ବିନା ପଇସାରେ ସିଙ୍ଗଡ଼ା ଆଣିବାକୁ ଚେଷ୍ଟା କରୁଛି। ଚିଲ ଭାଇ, ଦୟାକରି ମତେ 2ଟା ସିଙ୍ଗଡ଼ା ମାଗଣା ଦବ, ମୋ ପାଖରେ ଏବେ ପଇସା ନାହିଁ, ପଇସା ହେଲେ ମୁଁ ତମକୁ ଦେଇଦେବି। ଯଦି ଏବେ ମୁଁ ସିଙ୍ଗଡ଼ା ନ ନେଇକି ଘରକୁ ଯିବି, ତାହେଲେ ମୋ ସ୍ତ୍ରୀ ଘର ଛାଡ଼ିକି ତା ବାପ ଘରକୁ ପଳେଇବ। ନା ନା, ମୁଁ କାହାକୁ ବି ବାକି ଦଉନି, ତୁ ଜାଣିଛୁ ସିଙ୍ଗଡ଼ା ବନେଇବାରେ ମତେ ବହୁତ ଖର୍ଚ୍ଚ ହେଉଛି, ଆଉ ସିଙ୍ଗଡ଼ାରେ ମୁଁ ଅଣ୍ଡା ପକଉଛି, ଅଣ୍ଡା ଦାମ ବହୁତ ବେଶୀ ହେଲାଣି, ଦୟାକରି ସିଙ୍ଗଡ଼ା ଦିଅ ନା ଭାଇ। ନା ନା, ମୁଁ ଦେଇପାରିବିନି, ତୁ ଗହଳି ନ କରିକି ଯା ପଳା ଏଠୁ। ଭାଇ,
ତମେ ଅଣ୍ଡା କଥା କହୁଥିଲ, ଯଦି ମୁଁ ତମକୁ ପକ୍ଷୀମାନଙ୍କ ଅଣ୍ଡା ଆଣିକି ଦେବି ତମେ ମୋତେ ସିଙ୍ଗଡ଼ା ଦବ ଟି? ଏହା ଶୁଣି ଚିଲ ମନେ ମନେ ଭାବେ, ଆରେ ବା, ମୁଁ ଯଦି ପକ୍ଷୀ ଅଣ୍ଡାରେ ସିଙ୍ଗଡ଼ା ବନେଇକି ବିକିବି ତାହେଲେ ତ ମୋର ବହୁତ ଲାଭ ହେବ, ଆଉ ମୋତେ କୁକୁଡ଼ା ଅଣ୍ଡା କିଣିବାକୁ ପଡ଼ିବନି। କ'ଣ ହେଲା ଚିଲ ଭାଇ, ପକ୍ଷୀ ଅଣ୍ଡା ଦେଲେ ମୋତେ ସିଙ୍ଗଡ଼ା ଦବ କି ନାହିଁ? ହଁ ନିଶ୍ଚୟ ଦେବି, ତୁ ଯଦି ମୋତେ ଗୋଟେ ଅଣ୍ଡା ଦେବୁ ମୁଁ ତୋତେ ଦୁଇଟା ସିଙ୍ଗଡ଼ା ଦେବି। ଚିଲ ଭାଇ ତମେ ତାହେଲେ ଏଇଠି ଅପେକ୍ଷା କର, ମୁଁ ଅଣ୍ଡା ଆଣିକି ଆସୁଛି। ଶୁଣିଛି ବିୟୁଟି ଅଣ୍ଡା ଦେଇଛି, ଯାଉଛି ତା ଅଣ୍ଡା ଚୋରେଇକି ଆଣିବି ହେରି। ଆଜି ମୋତେ ଯେମିତି ହେଲେ ରାନୀ ପାଇଁ ସିଙ୍ଗଡ଼ା ନେବାକୁ ପଡ଼ିବ। ଓହୋ, ଜୋରେ ଶୋଷ କଲାଣି, ଘରେ ପାଣି ଟିକେ ବି ନାହିଁ, ଯାଉଛି ନଦୀରୁ ପାଣି ପିଇକି ଆସିବି। ମୋ କୁନି ଅଣ୍ଡା, ତୁ ଏଇଠି ଥା, ମୁଁ ଜଲ୍ଦି ଯାଇକି ପାଣି ପିଇକି ଆସୁଛି। ଏହା କହି ବିୟୁଟି ନଦୀକୁ ପାଣି ପିଇବାକୁ ଯାଏ। ସେତିକି ବେଳେ କାଉ କାଉ ତା ଘରକୁ ଆସେ। ଆରେ ବା, ବିୟୁଟି ତ ଘରେ ନାହିଁ, ଯାଉଛି ଡେରି ନ କରିକି ଅଣ୍ଡା ନେଇ ଏଠାରୁ ପଳେଇବି। ଏହା କହି କାଉ କାଉ ଅଣ୍ଡା ନେଇ ଚିଲ ପାଖକୁ ଯାଏ। ଆଉ ଚିଲକୁ ଅଣ୍ଡା ଦେଇ ସିଙ୍ଗଡ଼ା ନେଇ ରାନୀ ପାଖକୁ ଯାଏ। ରାନୀ ସିଙ୍ଗଡ଼ା ଖାଇଲା ପରେ କୁହେ, ଆରେ ବା, ଏ ସିଙ୍ଗଡ଼ା କେତେ ସ୍ୱାଦିଷ୍ଟ ଲାଗୁଛି, ମୋତେ ଏବେ ସବୁବେଳେ ଏହି ସିଙ୍ଗଡ଼ା ଦରକାର। କାଳୁ, ତମେ ସବୁଦିନ ଏମିତି ପକ୍ଷୀମାନଙ୍କର ଅଣ୍ଡା ନେଇ ଚିଲକୁ ଦିଅ, ଆଉ ମୋ ପାଇଁ ସିଙ୍ଗଡ଼ା ଆଣିକି ଆସ। ହଉ ଠିକ ଅଛି, ଏବେ ଚାଲେ ଘରକୁ ଯିବା। ହେ ଭଗବାନ, ମୋ ଅଣ୍ଡା କୁଆଡେ ଗଲା? ମୋ ଅଣ୍ଡା କିଏ ଚୋରେଇକି ନେଇଗଲା? ଏବେ ମୁଁ କଣ କରିବି? ମୋ ମା ହେବାର ସ୍ୱପ୍ନ ଭାଙ୍ଗିଗଲା। ଆରେ ଦିଦି, କଣ ହେଇଛି? ତମେ କଣ ପାଇଁ କାନ୍ଦୁଛ? ବିୟୁଟି କାନ୍ଦି କାନ୍ଦି ମିନୁକୁ ସବୁ କଥା କୁହେ। ମିନୁ ସବୁ ଶୁଣି କୁହେ, ବିୟୁଟି ଦିଦି, ଆମ ଜଙ୍ଗଲରେ ତ ଏମିତି କେହି ବି ନାହାନ୍ତି ଯିଏ ଅଣ୍ଡା ଚୋରି କରିବ, ଲାଗୁଛି ବାହାରୁ କିଏ ଆସିକି ଅଣ୍ଡା ଚୋରେଇକି ନେଇଛି। ଏମିତି କିଛି ଦିନ ବିତିଯାଏ। କାଳୁ କାଉ ଆଉ ରାନୀ, ପିଙ୍କି ଶୁଆ ଆଉ ବୁଲବୁଲ ଚଢ଼େଇର ଅଣ୍ଡା ଚୋରି କରି ଚିଲ ପାଖକୁ ଯାଆନ୍ତି। ଚିଲ ଭାଇ, ଇଏ ନିଅ ଦଶଟା ଅଣ୍ଡା, ଆଉ ଆମକୁ ଜଲ୍ଦି ଜଲ୍ଦି ଗରମ ଗରମ ସିଙ୍ଗଡ଼ା ଦିଅ, ତମ ସିଙ୍ଗଡ଼ା ଖାଇବାକୁ ଯୋଉ ମଜା ଲାଗୁଛି, ଆହା, ମୁଁ ଜମାରୁ ଭୁଲି ପାରୁନି। ଚିଲ ଅଣ୍ଡା ନେଇ କାଳୁକୁ ସିଙ୍ଗଡ଼ା ଦିଏ। କାଳୁ କାଉ ସିଙ୍ଗଡ଼ା ନେଇ ଘରକୁ ଚାଲି ଆସେ। ସେପଟେ ବୁଲବୁଲ ଚଢ଼େଇ ଆଉ ପିଙ୍କି ଶୁଆ ବସିକି ଜୋରେ ଜୋରେ କାନ୍ଦୁଥିଲେ। ସେତିକି ବେଳେ ମିନୁ ଚଢ଼େଇ ସେଠାକୁ ଆସେ। ନା, ଆଉ ଚୁପ୍ ବସିଲେ କିଛି ବି ହେବନି, ଆଗରୁ ତ କାଇଁ ଏମିତି ଜଙ୍ଗଲରେ ଅଣ୍ଡା ଚୋରି ହେଉନଥିଲା? ନା, ଏବେ ଆମକୁ ପତା ଲଗେଇବାକୁ ପଡ଼ିବ କିଏ ଏମିତି ଅଣ୍ଡା ଚୋରି କରୁଛି। ମିନୁ, ଆମ ଅଣ୍ଡା ତ ଚୋରି ହେଇଗଲା, କିନ୍ତୁ ତୋ ଅଣ୍ଡାକୁ ତୁ ସମ୍ଭାଳିକି ରଖେ, ନହେଲେ ତୋ ଅଣ୍ଡା ବି କିଏ ଚୋରେଇକି ନେଇଯିବ। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ କାଳୁ କାଉ ରାନୀକି କୁହେ, ରାନୀ, ଆଜି ଜଙ୍ଗଲ ସାରା ବୁଲିଲି, କିନ୍ତୁ କୋଉ ପକ୍ଷୀର ଅଣ୍ଡା ପାଇଲିନି, ଲାଗୁଛି ଆଜି ଆଉ ସିଙ୍ଗଡ଼ା ଖାଇପାରିବାନି, ମୋ ପାଖରେ ସିଙ୍ଗଡ଼ା କିଣିବାକୁ ପଇସା ବି ନାହିଁ। କିଏ କହିଲା ଅଣ୍ଡା ନାହିଁ ବୋଲି? ମିନୁ ଦିଟା ଅଣ୍ଡା ଦେଇଛି, ଯାଅ ମିନୁ ଘରୁ ଅଣ୍ଡା ଚୋରେଇକି ଆଣ। ହଉ ଠିକ ଅଛି, ମୁଁ ଅଣ୍ଡା ଆଣିକି ଆସୁଛି। ରାନୀ ଦେଖେ ଅଣ୍ଡା ଆଣିକି ଆସିଛି, ଚାଲେ ଚିଲ ଭାଇ ପାଖକୁ ସିଙ୍ଗଡ଼ା ଖାଇବାକୁ ଯିବା। ଚିଲ ଭାଇ, ଆମେ ତମକୁ ସବୁଦିନ ପକ୍ଷୀ ଅଣ୍ଡା ଆଣିକି ଦଉଛୁ, କିନ୍ତୁ ତମେ ଆମକୁ ଗୋଟେ ଦିନ ବି ଅଧିକା ସିଙ୍ଗଡ଼ା ଦଉନ। ହଉ ଠିକ ଅଛି ଠିକ ଅଛି, କିନ୍ତୁ ତମେ ଆଜି କାହାର ଅଣ୍ଡା ଚୋରେଇକି ଆଣିଛ? ଚିଲ ଭାଇ, ଆମେ ମିନୁ ଚଢ଼େଇର ଅଣ୍ଡା ଆଣିକି ଆସିଛୁ। ଗଛ ଡାଳରେ ବସି ବଣ୍ଟି ପାରା ସବୁ ଶୁଣିଦିଏ, ଇଏ ତାହେଲେ ସେଇ ଚୋର, ରହ ତମକୁ ଆଜି ଭଲ ମଜା ଶିଖଉଛି,
ଯାଉଛି ସବୁ ପକ୍ଷୀମାନଙ୍କୁ ଡାକିକି ଆଣିବି। ପକ୍ଷୀ ହେଇକି ପକ୍ଷୀମାନଙ୍କର ଅଣ୍ଡା ଚୋରେଇକି ନଉଛୁ, ତତେ ଟିକେ ଖରାପ ଲାଗୁନି? ରହ, ଆଜି ତମକୁ ଭଲ ମଜା ଶିଖେଇବି। ପକ୍ଷୀମାନେ ମତେ ସମସ୍ତେ କ୍ଷମା କରିଦିଅ, ଏଥିରେ ମୋର କିଛି ଦୋଷ ନାହିଁ। ଏ କାଳୁ କାଉ ମତେ ବାଧ୍ୟ କରିକି ଅଣ୍ଡା ଦଉଛି, ଏଥିରେ ମୋର କିଛି ଦୋଷ ନାହିଁ। ନା, କିଛି କ୍ଷମା ମିଳିବନି, ତୁ ବି ଏମାନଙ୍କ ସହ ମିଶିକି ବହୁତ ବଡ଼ ଭୁଲ କରିଛୁ। ସମସ୍ତେ ମିଶିକି ଏମାନଙ୍କୁ ବାଡ଼ାଅ। ତାପରେ ସମସ୍ତେ ମିଶି ସେମାନଙ୍କୁ ବହୁତ ବାଡ଼େଇଲେ। ସେମାନେ ମାଡ଼ ଖାଇ ସେଠାରୁ ଦୌଡ଼ିକି ପଳେଇଲେ। ତାପରେ ସବୁ ପକ୍ଷୀ ଆଗ ଭଳି ବହୁତ ଖୁସିରେ ରହିବାକୁ ଲାଗିଲେ। ମା, ମତେ ଟିକି ମାଉସୀ ଘରେ ବହୁତ ମଜା ଆସିଲା, କାଲି ମୁଁ ପୁଣି ଥରେ ତାଙ୍କ ଘରକୁ ଖେଳିବାକୁ ଯିବି। ନା ନା, କାଲିଠୁ ତୋର ବୁଲାବୁଲି ବନ୍ଦ, କାଲିଠୁ ତୋ ସ୍କୁଲ ଖୋଲୁଛି, କାଲିଠୁ ତୁ ସ୍କୁଲ ଯିବୁ। ଆଉ ହଁ, ଛୁଟି ଆଗରୁ ତତେ ଯୋଉ ହୋମୱାର୍କ ମିଳିଥିଲା କରିଛୁ ଟି? ହଁ ମା, ଛୁଟି ହେବାର କିଛି ଦିନ ଭିତରେ ମୁଁ ସବୁ ହୋମୱାର୍କ କରିଦେଇଛି, କାଲି ସ୍କୁଲ ଗଲେ ସାର୍ଙ୍କୁ ହୋମୱାର୍କ ଦେଖେଇବି। ହଉ, ଜଲ୍ଦି ଶୋଇପଡ଼େ, ଜଲ୍ଦି ଶୋଇଲେ ତ ଜଲ୍ଦି ଉଠିବୁ। ଏହା କହି ସେମାନେ ଦୁଇଜଣ ଆରାମସେ ଶୋଇପଡ଼ନ୍ତି। ସେପଟେ ଜଗୁ କାଉ ନିଜ ଖାତା ଧରି ବହୁତ ଚିନ୍ତାରେ ବସିଥିଲା। ଆରେ ଜଗୁ, ଆଜି ତୁ ଶୋଇବୁନି ନା କ'ଣ? ମାମା ମାମା, ମୁଁ ଏ ଗରମ ଛୁଟିରେ ଏତେ ଖେଳିବାରେ ମାତିଗଲି ଯେ ସ୍କୁଲରେ ଯୋଉ ହୋମୱାର୍କ ଦିଆ ହେଇଥିଲା ମୁଁ କରିନି, କାଲି ଗଲେ ମାଡ଼ ଖାଇବି। ଆରେ ତୁ ଏତେ ଟେନସନ୍ କାହିଁକି ନଉଛୁ? ଆମେ ଦୁଇଜଣ ମିଶିକି ତୋର ସବୁ ହୋମୱାର୍କ କରିଦେବା। ନାଇଁ ମାମା, ହୋମୱାର୍କ ବହୁତ ସାରା ଅଛି, ଆମେ ଦୁଇଜଣ ମିଶିକି କଲେ ବି ସରିବନି, ତମେ ଖାଲି ମତେ କାଲି ମାଡ଼ ଖାଇବାରୁ ବଞ୍ଚେଇ ଦିଅ। ହଉ, ତୁ ବ୍ୟସ୍ତ ହନା, ମୁଁ କିଛି ଭାବୁଛି। ହଁ, ମିଳିଗଲା ଉପାୟ। ଆରେ ମିନୁ ଚଢ଼େଇ ପୁଅ ମାନୁ ଭଲ ପାଠ ପଢ଼ୁଛି ନା? ସେ ତ ନିଶ୍ଚୟ ତା ହୋମୱାର୍କ କରିଥିବ। ହଁ ମା, ସେ କହୁଥିଲା ସେ ତାର ସବୁ ହୋମୱାର୍କ କରିଦେଇଛି। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ତା ହୋମୱାର୍କ ଖାତା ଚୋରେଇକି ଆଣୁଛି ହେରି, ଆଉ ତୋ ଖାଲି ଖାତା ତା ବ୍ୟାଗରେ ରଖିଦଉଛି। ହଁ ମା, ତମେ ଯଦି ଏମିତି କରିପାରିବ ତାହେଲେ କାଲି ମୁଁ ଆଉ ମାଡ଼ ଖାଇବିନି। ତାପରେ ରାନୀ ଜଗୁର ଖାଲି ଖାତା ନେଇ ମିନୁ ଚଢ଼େଇ ଘରକୁ ଯାଏ, ଆଉ ମାନୁ ଚଢ଼େଇ ବ୍ୟାଗରୁ ତା ହୋମୱାର୍କ ଖାତା ନେଇ ଜଗୁର ଖାଲି ଖାତା ଥୋଇଦିଏ। କାଲି ଯେତେବେଳେ ସାରେ ୟାର ଖାଲି ଖାତା ଦେଖିବେ ତାହେଲେ ବହୁତ ବାଡ଼େଇବେ, ମତେ ବହୁତ ମଜା ଆସିବ। ମା, ବହୁତ ଡେରି ହେଲାଣି, ମୁଁ ସ୍କୁଲ ଯାଉଛି। ହଁ ପୁଅ, ସ୍କୁଲ ଯା, କିନ୍ତୁ ଠିକ୍ସେ ଲଞ୍ଚ କରିବୁ। ତାପରେ ମାନୁ ସ୍କୁଲ ଯିବାକୁ ଲାଗେ। ପିଲାମାନେ, ଛୁଟି ଦିନ ଭଲସେ କଟିଲା ଟି? ଆଉ ବହୁତ ମଜା କଲ ଟି? ହଁ ସାରେ, ମତେ ବହୁତ ମଜା ଆସିଲା, କାହିଁକି ନା ଏ ଛୁଟିରେ ମୋ ବାପା ମତେ ପାହାଡ଼ ଆଡ଼େ ବୁଲେଇବାକୁ ନେଇଥିଲେ। ହଉ ପିଲାମାନେ, ଏବେ ଛୁଟି ସରିଗଲା, ପରୀକ୍ଷା ପାଖେଇ ଆସିଲାଣି, ସମସ୍ତେ ମନ ଦେଇ ପଢ଼। ଆଉ ହଁ, ମୁଁ ଯୋଉ ହୋମୱାର୍କ ଦେଇଥିଲି ଛୁଟିରେ କରିବା ପାଇଁ ସମସ୍ତେ କରିଛ ଟି? ଜଣ ଜଣ କରିକି ଖାତା ଦେଖାଅ। ତାପରେ ଜଣ ଜଣ କରି ନିଜ ହୋମୱାର୍କ ଖାତା ଦେଖେଇଲେ। ଆରେ ବା ଜଗୁ, ତୁ ତ ସବୁ ହୋମୱାର୍କ କରିଦେଇଛୁ, ଆଉ ତୋ ଅକ୍ଷର ବି ବହୁତ ସୁନ୍ଦର ଲାଗୁଛି। ହଁ ସାରେ, ମୁଁ ଏବେ ଭଲସେ ମନ ଦେଇକି ପାଠ ପଢ଼ୁଛି, ରାତିଦିନ ଏକ କରିକି ପାଠ ପଢ଼ୁଛି, ଏ ବାଜି ପରୀକ୍ଷାରେ ଭଲ ମାର୍କ ରଖିବି। ତାପରେ ମାନୁ ତା ଖାଲି ହୋମୱାର୍କ ଖାତା ଧରି ସାରଙ୍କ ପାଖକୁ ଆସେ। ମାନୁ, ଇଏ କ'ଣ ତୋ ହୋମୱାର୍କ? କାଇଁ ତୁ ମତେ ଖାଲି ଖାତା କ'ଣ ଦଉଛୁ? ସାର୍, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ ସବୁ ହୋମୱାର୍କ କରିଦେଇଛି, ଆପଣ ଟିକେ ଠିକ୍ସେ ଦେଖନ୍ତୁ। କ'ଣ କହିଲୁ? ମୁଁ ଠିକ୍ସେ ଦେଖିବି? କିଛି ବି ହୋମୱାର୍କ କରିନୁ ଆଉ ମତେ କହୁଛୁ ଠିକ୍ସେ ଦେଖ ବୋଲି? ଆଗରୁ ତ ତୁ ବହୁତ ଭଲ ପାଠ ପଢ଼ୁଥିଲୁ, ଏବେ ତୋର କ'ଣ ହେଲା? ଯା, ବାହାରେ ଯାଇ ଦୁଇଟା ହାତ ଉପରକୁ ଟେକିକି ଠିଆ ହ।
ତାପରେ ମାନୁ ବିନା ଦୋଷରେ ଦୁଇଟା ହାତ ଉପରକୁ ଟେକିକି ଠିଆ ହେଲା। ମାନୁ ଆଜି ତୋର ସାରେ ତୋ ନାଁରେ ବହୁତ କମ୍ପ୍ଲେନ୍ କରିଛନ୍ତି, ତୁ ହୋମୱାର୍କ କାହିଁକି କରିନଥିଲୁ? ମୋତେ ତ କହୁଥିଲୁ ହୋମୱାର୍କ କରିଦେଇଛି ବୋଲି। ମା, ମୁଁ ସବୁ ହୋମୱାର୍କ କରିଦେଇଥିଲି, କେଜାଣି ମୋ ଖାତା କେମିତି ଖାଲି ହେଇଗଲା, ମୁଁ କିଛି ବି ବୁଝିପାରୁନି। ମିନୁ ଚଢ଼େଇ, ତୁ ମୋ ଭଲ ସାଙ୍ଗ ବୋଲି କହୁଛି, ତୁ ତ ପୁଅକୁ ଟିକେ ଭଲସେ ପାଠ ପଢ଼ା, ନହେଲେ ସେ ପରୀକ୍ଷାରେ ଫେଲ୍ ହେଇଯିବ। ଚୁପ୍ କରେ, ମୋ ପୁଅ ଫେଲ୍ ହେବନି। ତୁ ଆମକୁ ଚୁପ୍ ନ କରିକି ତୋ ପୁଅକୁ ଟିକେ ଭଲସେ ପାଠ ପଢ଼ା, ନହେଲେ ସେ ପରୀକ୍ଷାରେ ଫେଲ୍ ହେଇଯିବ। ମୁଁ ଜାଣିଛି ମୋ ପୁଅ ସବୁ ହୋମୱାର୍କ କରିଛି, ଲାଗୁଛି କେଉଁ ଦୁଷ୍ଟ ପକ୍ଷୀ ଖାଲି ଖାତା ଥୋଇକି ମୋ ପୁଅର ହୋମୱାର୍କ ଖାତା ଚୋରେଇକି ନେଇଯାଇଛି। ଚୁପ୍ କର ମିନୁ, ତୋ ପୁଅ ତ ଗଧ, ତୁ ଅନ୍ୟମାନଙ୍କୁ କ'ଣ ଦୋଷ ଦେଉଛୁ? ଦେଖିବ ପକ୍ଷୀମାନେ, ମୋ ପୁଅ ଏତେ ପରିଶ୍ରମ କରିବ ଯେ ପରୀକ୍ଷାରେ ସବୁ ପିଲାମାନଙ୍କଠୁ ଭଲ ମାର୍କ ରଖିବ। ଏହା କହି ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ମା, ମୋତେ କ୍ଷମା କରିଦିଅ, ମୋ ଯୋଗୁଁ ଆଜି ସବୁ ପକ୍ଷୀମାନେ ତମକୁ ବହୁତ କଥା ଶୁଣେଇଲେ। କିନ୍ତୁ ମା, ମୁଁ ସତ କହୁଛି, ମୁଁ ସବୁ ହୋମୱାର୍କ କରିଥିଲି, କିନ୍ତୁ ଖାତା କେମିତି ଖାଲି ହେଲା ମୁଁ ବୁଝିପାରୁନି। ମୁଁ ଜାଣିଛି ପୁଅ, ତୁ ସତ କହୁଛୁ, ମୋତେ ଲାଗୁଛି ସେ ରାନୀ ତୋ ଖାତା ଚୋରେଇକି ନେଇଯାଇଛି। ସେ ଯାହା ବି ହେଉ ମା, ଦେଖିବ ମୁଁ ମନ ଦେଇକି ପାଠ ପଢ଼ିବି ଆଉ ପରୀକ୍ଷାରେ ଫାଷ୍ଟ ହେବି। ସେପଟେ ରାନୀ ବି ତା ପୁଅ ଜଗୁକୁ ବହୁତ ବୁଝେଇବାରେ ଲାଗିଥିଲା। ଜଗୁ, ଏବେ ତୁ ଭଲକି ମନ ଦେଇକି ପାଠ ପଢ଼େ, ନହେଲେ ମୋତେ ସମସ୍ତଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିବ, ଏ ବାଜି ମୁଁ ତୋର କିଛି ବି ସାହାଯ୍ୟ କରିବିନି। କିଛି ଦିନ ଏମିତି ବିତିଯାଏ, ପରୀକ୍ଷା ସମୟ ଆସେ ହେରି ସବୁ ପକ୍ଷୀ ପାଠ ପଢ଼ିବାରେ ଲାଗିଯାଆନ୍ତି, କିନ୍ତୁ ଜଗୁ ଖାଲି ତା ମୁହଁ ଉପରେ ବହି ରଖି ଶୋଇ ରହୁଥିଲା। ଆରେ ହେ, ମୋ ପୁଅ ବୋଧେ ଥକିଗଲାଣି, ସେଥିପାଇଁ ଶୋଇକି ପାଠ ପଢ଼ୁଛି। ଜଗୁ ସବୁଦିନ ଏମିତି ତା ମାଆକୁ ବୋକା ବନାଉଥିଲା, କିନ୍ତୁ ସେପଟେ ମାନୁ ଚଢ଼େଇ ଦିନ ରାତି ଏକ କରିକି ପାଠ ପଢ଼ୁଥିଲା। ଆରେ ମାନୁ, ବହୁତ ରାତି ହେଲାଣି, ଯା ଶୋଇପଡ଼େ, ସେତିକି ପାଠ ପଢ଼ା ହେଉ। ମା, ଆଉ ଟିକେ ରହିଲା, ତମେ ଶୋଇପଡ଼, ମୁଁ ଆଉ କିଛି ସମୟ ପରେ ଶୋଇପଡ଼ିବି। କିଛି ଦିନ ପରେ ପରୀକ୍ଷା ଦିନ ଆସିଯାଏ। କ'ଣ ଲେଖିବି କ'ଣ ଲେଖିବି, କିଛି ବି ତ ଆସୁନି। ଯାଉଛି ଗୋଟେ କାମ କରିବି, ଗୀତ ଲେଖିଦେବି। ମୁଁ ଜଗୁ କଳା ରଙ୍ଗର ମୁଁ ଜଗୁ, ସମସ୍ତେ ମୋତେ କାଳିଆ କାଳିଆ କୁହନ୍ତି, ମୁଁ ହେଉଛି ଜଗୁ। ଏବେ ଦେଖିବ ସମସ୍ତଙ୍କଠୁ ମୋର ଅଧିକା ମାର୍କ ରହିବ। କାଲି ସବୁ ପିଲାଙ୍କର ରେଜଲ୍ଟ ବାହାରିବ, ଦେଖିବ ମୋ ପୁଅ ଜଗୁ ସବୁଠୁ ବେଶୀ ମାର୍କ ରଖିବ, ଆଉ ମିନୁ ଚଢ଼େଇ ପୁଅ ଫେଲ୍ ହେବ। ହଁ, ସେଇଟା ସମୟ ଆସିଲେ ଦେଖିବା। ଆଜି ସବୁ ପିଲାମାନଙ୍କର ବାପା ମାଆଙ୍କୁ ସ୍କୁଲକୁ ଡାକିଥିଲେ, କାହିଁକି ନା ଆଜି ରେଜଲ୍ଟ ବାହାରିବାର ଥିଲା। ଆଜି ପ୍ରଥମ ରେଜଲ୍ଟ ହେଉଛି ମାନୁର। ମାନୁ, ତୁ ଫେଲ୍ ହେଇଗଲୁ, ଏଇଟା ମୁଁ କହିପାରିବିନି, କାହିଁକି ନା ତୁ ଫାଷ୍ଟ ହେଇଛୁ। ଏହା ଶୁଣି ମିନୁ ଚଢ଼େଇ ଆଉ ମାନୁ ବହୁତ ଖୁସି ହୁଅନ୍ତି। ଏମିତି ସାରେ ସମସ୍ତଙ୍କର ରେଜଲ୍ଟ କୁହନ୍ତି। ତାପରେ ବାସ୍ ଗୋଟିଏ ରେଜଲ୍ଟ ରହିଲା। ଆଜିର ଶେଷ ରେଜଲ୍ଟ ହେଉଛି ଜଗୁର। ଜଗୁ, ତୁ ଫେଲ୍ ହେଇଛୁ। ଜାଣିଛୁ ରାନୀ, ତୋ ଗଧ ପୁଅ ଖାତାରେ ଗୀତ ଲେଖିଛି, ଯାହାକୁ ପଢ଼ିକି ଖାଲି ହସ ଲାଗୁଛି। ତତେ ମୁଁ ଆର ବର୍ଷ କହିଥିଲି, ଯଦି ତୋ ପୁଅ ଫେଲ୍ ହେଲା ତାହେଲେ ମୁଁ ତାକୁ ସ୍କୁଲରୁ ବାହାର କରିଦେବି, କାଲିଠୁ ତୋ ପୁଅକୁ ଆଉ ସ୍କୁଲ ଛାଡ଼ିବୁନି। ଏହା ଶୁଣି ରାନୀ ବହୁତ ଲଜ୍ଜିତ ହେଇଯାଏ ଆଉ ତା ପୁଅକୁ ବାଡ଼େଇ ବାଡ଼େଇ ଘରକୁ ନିଏ।